ଜୟ ଶ୍ରୀ ଗଣେଶ, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁପ୍ରଭାତରେ। ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓରେ ଆମେ ଏମିତି ଏକ ମନ୍ତ୍ରଟି ଜାଣିବା, ଯାହା ନିୟମିତ ଉପାୟରେ, ନୀତି ନିୟମ, ଭକ୍ତିର ସହିତ ତଥା ସ୍ୱଚ୍ଛ ମନରେ ଜପ କଲେ ମାତ୍ର 3 ମାସରେ ଏହି ମନ୍ତ୍ରର ଶୁଭ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଶ୍ରୀ ଗଣେଶ ହେଲେ ବିଘ୍ନହର୍ତ୍ତା। ତାଙ୍କୁ ଭକ୍ତି ତଥା ସ୍ୱଚ୍ଛ ମନରେ ପ୍ରାର୍ଥନା କଲେ ସେ ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ତଥା ବାଧାବିଘ୍ନକୁ ଦୂର କରିଦେଇଥାନ୍ତି। ଶ୍ରୀ ଗଣେଶ ହେଉଛନ୍ତି ସମସ୍ତ ଦେବଦେବୀଙ୍କ ମଧ୍ୟରୁ ସର୍ବପ୍ରଥମେ ପୂଜା ପାଉଥିବା ଦେବତା। ଶ୍ରୀ ଗଣେଶଙ୍କୁ ପୂଜା କଲେ ଆପଣଙ୍କର କୌଣସି କାମରେ ବାଧାବିଘ୍ନ ଆସିନଥାଏ। ସବୁବେଳେ କୌଣସି ପ୍ରକାର ପୂଜା ହେଉ, ସର୍ବପ୍ରଥମେ ଶ୍ରୀ ଗଣେଶଙ୍କୁ ପୂଜା କରାଯାଇଥାଏ। ତେବେ ଶ୍ରୀ ଗଣେଶଙ୍କୁ ଜ୍ଞାନର ଦେବତା ମଧ୍ୟ କୁହାଯାଏ। ତାଙ୍କୁ ବୁଦ୍ଧିର କାରକ ଓ ବୁଧଙ୍କୁ ସ୍ୱାମୀ ବୋଲି ମନାଯାଏ। ତେଣୁ ବୁଧବାର ଦିନ ଶ୍ରୀ ଗଣେଶଙ୍କୁ ପୂଜା ମଧ୍ୟ କରାଯାଏ। ତେବେ ଦର୍ଶକ ବନ୍ଧୁ, ଶ୍ରୀ ଗଣେଶଙ୍କୁ ନିୟମିତ ଭକ୍ତି ସହକାରେ ପୂଜା କଲେ ବିଦ୍ୟା, ବୁଦ୍ଧି ତଥା ଜ୍ଞାନ ପ୍ରାପ୍ତ ହୋଇଥାଏ। ତେବେ ଆସନ୍ତୁ ସେ ମନ୍ତ୍ରଟି ଜାଣିବା, ଯାହାକୁ ଜପ ବା ଶ୍ରବଣ କଲେ ବିଦ୍ୟା, ବୁଦ୍ଧି ତଥା ଜ୍ଞାନ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, କହି ରଖୁଛି ଯେ ଏହି ମନ୍ତ୍ରଟି ଆପଣ ପ୍ରତିଦିନ ସକାଳୁ, ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରେ ହିଁ ଜପ କରନ୍ତୁ। ଯଦି ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତର ସମୟଟି ଜଣା ନାହିଁ, ତେବେ ଆପଣ ସକାଳ 4ଟାରୁ 5ଟା ମଧ୍ୟରେ ଏହି ମନ୍ତ୍ରଟି ଜପ କରନ୍ତୁ। ଏହି ସମୟଟି ବ୍ରହ୍ମ ମୁହୂର୍ତ୍ତରେ ଗଣାଯାଏ। ଦିନକୁ 21 ଥର ଜପ କରନ୍ତୁ ତଥା 3 ମାସ ପର୍ଯ୍ୟନ୍ତ ନିୟମିତ ଭାବେ ଜପ କରନ୍ତୁ। ଦେଖିବେ, ଆପଣଙ୍କୁ ଯଦି ପାଠପଢ଼ାରେ ବା କୌଣସି କଥା ମନେ ରଖିବାକୁ ଅବା ବୁଝିବାକୁ କୌଣସି ବି ପ୍ରକାର ସମସ୍ୟା ହେଉ, ଏହି ମନ୍ତ୍ରଟି ନିୟମିତ ତଥା ନୀତି ନିୟମ ସହକାରେ ଜପ କରନ୍ତୁ, ନିଶ୍ଚୟ ଫଳ ପ୍ରାପ୍ତ ହେବ। ମନ୍ତ୍ରଟି ହେଲା: ଓମ୍ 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 ନମଃ ଗଣେଶାୟ ନମଃ, ନମଃ ଗଜାନନ ଲମ୍ବୋଦର ନମଃ। ଓମ୍ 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 ନମଃ ଗଣେଶାୟ ନମଃ, ନମଃ ଗଜାନନ ଲମ୍ବୋଦର ନମଃ। ଓମ୍ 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 ନମଃ ଗଣେଶାୟ ନମଃ, ନମଃ ଗଜାନନ ଲମ୍ବୋଦର ନମଃ। ଜୟ ଶ୍ରୀ ଗଣେଶ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରୀ ଗଣେଶ ନିଶ୍ଚୟ ଲେଖନ୍ତୁ।